ଏମାନଙ୍କ ପାଇଁ କୌଣସି ଘର ଅଛି ନା କୌଣସି ସହାୟତା ଏମାନଙ୍କୁ ମିଳିପାରୁଛି। ନିରାଶ୍ରୟ ଏମାନେ, ସେଥିପାଇଁ ସେମାନଙ୍କୁ ପ୍ରତିଦିନ ମୁଁ ଖାଇବା ଦେଉଛି। ଏ ଦୃଶ୍ୟ ହେଉଛି ଅଯୋଧ୍ୟା ରାମ ମନ୍ଦିର ସମ୍ମୁଖର। ଏ ସାଧୁ ବ୍ୟକ୍ତି ଜଣକ ହେଉଛନ୍ତି ରାମ ମନ୍ଦିରର ପୂଜକ, ଯିଏ ପ୍ରତିଦିନ ଏଠାରେ ମାଙ୍କଡ଼ମାନଙ୍କୁ ଖାଇବା ଦେଉଛନ୍ତି, ବିସ୍କୁଟ ଫଳ ଚଣା ଆଦି ଖାଇବା ଦେଉଛନ୍ତି। ନିଜ ହାତରେ ସେ ଏହି ମାଙ୍କଡ଼ମାନଙ୍କୁ ସ୍ନେହରେ ଦେଇଥାନ୍ତି। ସେ ଡାକିବା ମାତ୍ରେ ମାଙ୍କଡ଼ମାନେ ତାଙ୍କ ପାଖକୁ ଚାଲି ଆସନ୍ତି ଖାଇବା ନେବା ପାଇଁ। ଯାହା ଖାଇବାକୁ ଦେଉଛନ୍ତି ତାକୁ ମନ ଖୁସିରେ ଖାଇବାକୁ ଲାଗୁଛନ୍ତି। ଏହାକୁ ନେଇ ଏହି ରାମ ମନ୍ଦିରର ପୂଜକ କହିଛନ୍ତି, ଏହି ମାଙ୍କଡ଼ମାନେ ହେଉଛନ୍ତି ପ୍ରଭୁ ହନୁମାନଙ୍କ ଅବତାର, ଏମାନଙ୍କ ସେବା କରିବା ନିହାତି ଦରକାର। ନା ଏମାନଙ୍କର ଘର ଅଛି ନା ଦ୍ୱାର ଅଛି। ଅଯୋଧ୍ୟା ଭଳି ଏମିତି ଅନେକ ସ୍ଥାନରେ ଏହି ମାଙ୍କଡ଼ମାନେ ରହୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର କେଉଁଠି ବ୍ୟବସ୍ଥା ନାହିଁ। ପୂଜକ ଜଣକ ପ୍ରତିଦିନ ଏଠାରେ ମାଙ୍କଡ଼ମାନଙ୍କୁ ଖାଇବା ଦେଇଥାନ୍ତି। इनके लिए न कोई घर है, न द्वार है, न खेती है, न कोई आय है, न किसी प्रकार का कोई भी सहायता इनके लिए है। इनके लिए मात्र यही है कि जो लोग दे दिए वही खा लिए, उसी में बरसात हुआ चाहे गर्मी हुआ चाहे ठंडी हुआ, जिस प्रकार से हो, किस प्रकार से अपने जीवन का निर्वाह करते हैं, इस पर आया हमारी भावना आई, हनुमान जी की प्रेरणा आई कि नहीं बंदरों को यहाँ कुछ खिलाया जाए और कम से कम यहाँ जो मिल जाएंगे, जो आ जाएंगे खा लेंगे तो उनको कम से कम पेट भर जाएगा। इस उद्देश्य से हम यहाँ पर इनको बिस्कुट चना और गेहूँ ये सब खिलाते हैं। तांकर एपरि कार्य को सेठरे थिबा स्थानीय लोक माने बेस प्रशंसा करि छथि। ब्यूरो रिपोर्ट, अर्गस न्यूज। मनरे कोह ओ क्रोध କୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।